ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଗୁନୁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜି ବହୁତ ଖୁସିର ଦିନ, କାରଣ ଆମେ ବହୁତ ଦିନ ପର୍ଯ୍ୟନ୍ତ ଯାହାକୁ ଅପେକ୍ଷା କରିଥିଲୁ ଯେ ଗୋଟେ ଜିନିଷ କେବେ ଆସିବ କହିକି, ଇଣ୍ଡିଆର ସବୁଠୁ ବଡ଼ ବିଗ୍ ସେଲିଂ ପ୍ଲାଟଫର୍ମ ଆମାଜନ୍ ଆଉ ଫ୍ଲିପକାର୍ଟରେ ବର୍ତ୍ତମାନ ଏଇ ବହିଟି ଆଭେଲେବୁଲ୍ ହେଇଛି। ଆଉ ବହୁତ ଖୁସିର କଥା ଯେ ଏଇ ଯେଉଁ ବୁକ୍ଟି ଆପଣମାନେ ଦେଖୁଛନ୍ତି, ଟଚ୍ ଏ କଲେକ୍ସନ୍ ଅଫ୍ ପଏମ୍ସ ବାଇ ରୁନା ପ୍ରଧାନ, ଏଇଟାକୁ ଲେଖିଛନ୍ତି ଯାହାକି ମୋର 22 ବର୍ଷ ଯାହା ସାଥିରେ ମୁଁ କଟେଇଛି, ମୋର ନିଜସ୍ୱ ଘନିଷ୍ଠ ବନ୍ଧୁ ରୁନା ପ୍ରଧାନଙ୍କ ଦ୍ୱାରା ଲିଖିତ। ଏ ବହିଟି ଏତେ ସୁନ୍ଦର ଭାବେ ଲେଖାଯାଇଛି, ଏଥିରେ 40-50ଟା ସଙ୍ଗ ଅଛି, ନିଜ ମନର କାହାଣୀକୁ ନେଇକି ରୁନା ପ୍ରଧାନ ଲେଖିଛନ୍ତି। ଏତେ ସୁନ୍ଦର, ଟିକେ ବି ଗ୍ରାମାଟିକାଲ ମିଷ୍ଟେକ୍ ନାହିଁ, ଆଉ ମୁଁ ନିଜକୁ ପଢ଼ିକି ବି ଏତେ ବିଶ୍ୱାସ କରିପାରୁନି। ଏ ବହିଟି ବହୁତ ସୁନ୍ଦର ଲେଖାହେଇଛି, ଆଉ ଆକୁ ନ୍ୟାସନାଲ ପ୍ରାଇଟି ତରଫରୁ ମଧ୍ୟ ଆୱାର୍ଡ଼ ମଧ୍ୟ ମିଳିବାକୁ ଯାଉଛି। ତେଣୁ ଆପଣମାନେ ଯାଆନ୍ତୁ ତୁରନ୍ତ ଫ୍ଲିପକାର୍ଟ ଆମାଜନରେ, ଏହାର ଲିଙ୍କ ଅଛି, ଡେସ୍କ୍ରିପସନ୍ରେ ବି ଆମେ ଲିଙ୍କ ଦେଇଦେଇଛୁ, ତାକୁ ଡାଉନଲୋଡ଼ କରନ୍ତୁ ଆଉ ଆପଣମାନେ ବି ପଢ଼ନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହିଟି ନିଶ୍ଚୟ ଛୁଇଁବ ଏବଂ ଆପଣଙ୍କୁ ବହୁତ ଭଲ ଲାଗିବ। ଟଚ୍ ଏ କଲେକ୍ସନ୍ ଅଫ୍ ପଏମ୍ସ ବାଇ ରୁନା ପ୍ରଧାନ। ଥ୍ୟାଙ୍କ ୟୁ।